ଦୀର୍ଘ 25 ବର୍ଷର ଅପେକ୍ଷା ବର୍ତ୍ତମାନ ପୂରଣ ହୋଇଛି। ବିର୍ଜୁ କୁଲୁ ଆସି ପହଞ୍ଚିଛନ୍ତି ତାଙ୍କର ଗାଁ ମାଟିକୁ। 25 ବର୍ଷର ଅପେକ୍ଷା ପୂରଣ ହୋଇଛି ଏବଂ ଆମ ସାଙ୍ଗରେ ଅଛନ୍ତି ବିର୍ଜୁ କୁଲୁ ଅଛନ୍ତି ଏବଂ ପୁତ୍ରାର ଭିଡ଼ିଓ ମଧ୍ୟ ଅଛନ୍ତି। ଆପଣ ତାଙ୍କୁ ପଚାରି ବୁଝିବା କେମିତି ରହିଥିଲା ଯାତ୍ରା, କେମିତି ଆପଣ ସବୁ କୋଡ଼ିନେଟ୍ କରିଥିଲେ, ଯେଉଁ ଟିମ୍ ଯାଇଥିଲେ ନିଶ୍ଚିତ ଭାବରେ ଏମର୍ଜେନ୍ସି କରିଥିଲୁ। ଆମର ଗୋଟେ ଟିମ୍ ଏଠି ପଠାଇଥିଲୁ ଯେଉଁଥିରେ କି ଆମେ ଡବ୍ଲ୍ୟୁଓକୁ ଭାବେ କରିଥିଲୁ। ଦୁଇ ଜଣ ଡକ୍ଟର ଡାଇଭେଟ କରିଥିଲୁ। ସେଠୁ ବୋଲେରୋ ଗାଡ଼ି ଯାଇଥିଲା। ସେମାନେ 2000 କିଲୋମିଟର ଗସ୍ତ କଲେ, ଅମୃତସରରେ ପହଞ୍ଚିଲେ। ଅମୃତସରରେ ପହଞ୍ଚିଲା ପରେ ବିଜୁ ସହିତ ତାଙ୍କର ଦେଖା ହେଲା ଏବଂ ଗୋଟେ ଦିନ ରେଷ୍ଟ ନେଲା ପରେ ସେ ଅମୃତସରରୁ ବିଜୁ ମେଡ଼ିକାଲ୍ ବାହାରିଲେ। ଆଉ ମୁଁ 2000 କିଲୋମିଟର ଅତିକ୍ରମ କରି ଆଜି ସୁନ୍ଦର ଭାବରେ ସେ ପିଲାରେ ପହଞ୍ଚନ୍ତି ଏବଂ ସେଥିପାଇଁ ଆମେ ସମସ୍ତେ ଆନନ୍ଦିତ ଗର୍ବିତ। ବିଜୁକୁ ଆମେ ପାଇ ଏବଂ କୁତୁରା ବ୍ଲକ ପ୍ରଶାସନ ତରଫରୁ ତାଙ୍କ ସମ୍ବର୍ଦ୍ଧନା ଦେଲୁ। ତା'ପରେ ହେଉଛି ବିଜୁ ଯିବେ ଡାକ୍ତରଖାନା, ସେଠି ତାଙ୍କ ରାସ୍ତା ପରୀକ୍ଷା ହେବ। ତା'ପରେ ଗାଁକୁ ଯିବେ, ଗାଁରେ ସେଠି ମଧ୍ୟ ସମ୍ବର୍ଦ୍ଧନା ଦିଆଯିବ, ବିଧିବଦ୍ଧ ଭାବେ ପରିବାରକୁ ହସ୍ତାନ୍ତରିତ। ବର୍ତ୍ତମାନ ଯେହେତୁ ବିଜୁ 25 ବର୍ଷ ପରେ ଫେରିଛନ୍ତି, ତାଙ୍କୁ କିଭଳି ଭାବରେ କୌଣସି ସରକାରୀ ସୁବିଧା ଦିଆଯିବ ଏବଂ ସେ ଯେମିତି ସମାଜରେ ଭଲକି ମିଶିକି ରହିପାରିବେ ସେ ବିଷୟରେ କ'ଣ ସବୁ ପଦକ୍ଷେପ ନେବେ? ପଦକ୍ଷେପ ନିଶ୍ଚିତ ଭାବରେ ଆମେ ଜିଲ୍ଲା ପ୍ରଶାସନ ବ୍ଲକ ପ୍ରଶାସନ ନିଶ୍ଚିତ ଭାବରେ ପଦକ୍ଷେପ ଆମେ ନେଇଛୁ ଯେ ପ୍ରଥମେ ଆଗେ ସେ ଆଜି ଆସି ପହଞ୍ଚିଲେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଆଧାର କାର୍ଡ଼ କରାଯିବ। ଆଧାର କାର୍ଡ଼ ପରେ ରେସନ୍ କାର୍ଡ଼ ଯୋଗାଇ ଦିଆଯିବ। ତା'ପରେ ଦିଆଯିବ ଏବଂ ତା'ପରେ ଅନ୍ୟ ଯେଉଁ ସାହାଯ୍ୟ, ଯେଉଁ ସୋସିଆଲ ସିକ୍ୟୁରିଟି ସ୍କିମ୍ରେ ଯେଉଁ ସାହାଯ୍ୟ ଅନୁଭୂତି ଅଛି ତାକୁ ସବୁ ସେଇ ଜାଗାକୁ ଆମେ ତାଙ୍କୁ ନିଶ୍ଚିତ ଭାବରେ ଯୋଗାଇବୁ। ଅବଶିଷ୍ଟ ଜୀବନ ତାଙ୍କର ସୁଖ ବନ୍ଧୁରା। ଆମ ସାଙ୍ଗରେ ଅଛନ୍ତି ବ୍ଲକ ଚେୟାରମ୍ୟାନ୍, କୁତୁରା ବ୍ଲକ ଚେୟାରମ୍ୟାନ୍ ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା କେମିତି ରହିଛି, ତାଙ୍କୁ କେମିତି ସ୍ୱାଗତ କରାଯାଉଛି ଏବଂ ଗାଁରେ ସବୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ବିର୍ଜୁ କୁଲୁ ଫେରି ଆସିଛନ୍ତି, ଆପଣଙ୍କର ମଧ୍ୟ ଦାୟିତ୍ୱ ବଢ଼ୁଛି, କ'ଣ ସବୁ ବିର୍ଜୁ କୁଲୁଙ୍କ ପାଇଁ ସୁବିଧା କରାଯାଇଛି? ସାର୍, ବିର୍ଜୁ କୁଲୁ ଏବେ ସାର୍ ଯାହା କହିଲେ ଆଧାର କାର୍ଡ଼ କରାଯିବ, ତା'ପରେ ରେସନ୍ କାର୍ଡ଼, ତା'ପରେ ଯାହା ସରକାରୀ ଯୋଜନା ଯାହା ତାଙ୍କୁ DMM ଫଣ୍ଡରୁ ଯାହା ଘର ମଧ୍ୟ ବ୍ୟବସ୍ଥା ସାର୍ ନିଜେ ବି କରିଦେବେ। ଆମ ବ୍ଲକ ସ୍ତରରୁ ଘର ବି ହୋଇଯିବ ତା ପାଇଁ। ଏବେ ତାଙ୍କ ଭାଇ ପାଖରେ ଆମେ ରହିବା ପାଇଁ ତାକୁ ଆମେ କଥାବାର୍ତ୍ତା ହେଇଛୁ। ସେମାନେ ମଧ୍ୟ ତାଙ୍କ ଭାଇମାନେ ସ୍ୱୀକାର କରିଛୁ ଆମେ ନିଜ ଭାଇକୁ ଆମେ ନିଜ ଘରେ ରଖିବୁ ବୋଲିକିନା ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏବେ ଯାହା ହଉ ବିର୍ଜୁ ବିଗତ ଆମ ଯାହା ହଉ 25 ବର୍ଷରୁ ଆମ ଆସି ଆମର କୁତୁରା ବ୍ଲକରେ ଯାହା କୁତୁରା ମାନେ ମାଟିରେ ତା ପଦାର୍ପଣ କରିଛନ୍ତି, ତାକୁ ଆମେ ବହୁତ ଖୁସି ଅଛୁ ସମସ୍ତେ। ଆମେ ତ କେବେ ଫେରି ଆସିବୁ ବୋଲି ଆମେ ବିଶ୍ୱାସ କରୁଥିଲୁ, ଯାହା ହଉ ଫେରି ଆସିଛନ୍ତି। ତେଣୁ ଆମେ ପ୍ରଶାସନକୁ ବି ଆମ କଲେକ୍ଟର ସାର୍କୁ ମୁଁ ଧନ୍ୟବାଦ ଦେବି, ସବ୍ କଲେକ୍ଟର ସାର୍ କି ଆମ ବିଡ଼ିଓ ସାର୍ ତାଙ୍କର ପ୍ରଚେଷ୍ଟା ଭରି ତାଙ୍କୁ ଆମେ ଆଣିବା ପାଇଁ ସକ୍ଷମ ହୋଇପାରିଛୁ। ତାକୁ ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ କି ବ୍ଲକ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ବିଜୁ କୁଲୁ ଯେପରି ସୁରୁଖୁରୁରେ ରହିପାରିବେ। ଏବଂ 25 ବର୍ଷ ପରେ ଯେହେତୁ ସେ ଫେରୁଛନ୍ତି, ତାଙ୍କର ପାକିସ୍ତାନରେ ସେ ରହିଥିଲେ 25 ବର୍ଷ ଏବଂ ବର୍ତ୍ତମାନ ସେ ଫେରିଛନ୍ତି ଏବଂ ତାଙ୍କର ମାନସିକ ସ୍ଥିତି କିପରି ରହିଛି, କେଉଁ ପରିସ୍ଥିତିରେ ସେ ପାକିସ୍ତାନ ବର୍ଡର କ୍ରସ୍ କରିଥିଲେ ଆମେ ଜାଣିବାକୁ ଚେଷ୍ଟା କରିବା। ସେ ଯେହେତୁ ଓଡ଼ିଆ ବି ବର୍ତ୍ତମାନ ତାଙ୍କୁ ପଚାରିବା ଯେ କେମିତି ସେ ପାକିସ୍ତାନ ବର୍ଡର କ୍ରସ୍ କରିଥିଲେ, ଏ ନେଇ ଏକ ରହସ୍ୟ ମଧ୍ୟ ଜାରି ରହିଛି। ଆପ୍ କେସେ ପାକିସ୍ତାନ ବର୍ଡର କେସେ କ୍ରସ୍ କରିଲେ? ୱହାଁ ପେ ଜବ୍ ଆପ୍ ଥେ ଆପକୋ ଅପ୍ନା ଗାଁ କା ୟାଦ୍ ଆତା ଥା? ୱହାଁ ପର୍ ରହ କେ ହମରା ଗାଁ ୟାଦ୍ ନହିଁ ହୋ। अभी गांव आ गए हैं, आपको कैसे कैसे भाई एंकर के देखंती से विशेष किसी कोई परनांती केवल एतिक कोई चंदी जे एमटी बुलाबुली कोला समय रे से पाकिस्तान बॉर्डर क्रॉस करथिले एवं वर्तमान से जेतेबेले गांव को फेरी आछंती तांको बेस खुशी लागुची। आ गांव रे मध्ये आमे देखुचू जे व्यापक व्यवस्था करा जाइची, तांकर एक प्रकार उत्सव रो माहौल सृष्टि होईची। सुंदरगढ़ रो सागर पटनायक अर्गस न्यूज।